କେବେ ଦୂର ହେବ ଜଳ କଷ୍ଟ, ପାଣି ପାଇଁ ରାସ୍ତା ରୋକ। ଗରା ବାଲ୍ଟି ଧରି ଗ୍ରାମବାସୀଙ୍କ ଧାରଣା, ଦଶ ଦିନ ହେଲା ନଳକୂପ ଅଚଳ। ଏ ହେଉଛି ଅନୁଗୁଳ ବଅଁରପାଳ ବ୍ଲକ ଅନ୍ତର୍ଗତ ମୈଧରପୁର ହାଟ ଛକର ଦୃଶ୍ୟ। ଦୀର୍ଘ ଦଶ ଦିନ ହେଲା ଫଟାକାଞ୍ଜିଆ ଓ ହାଟଛକ ଗାଁରେ ଥିବା ଏକମାତ୍ର ନଳକୂପ ଅଚଳ ହୋଇପଡ଼ିଛି, ଫଳରେ ମୁନ୍ଦାଏ ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ ହେଉଛନ୍ତି, ଆଉ ଖରାରେ ଦୁଇଗୁଣା ବଢ଼ିଯାଇଛି କଷ୍ଟ। ଅଚଳ ନଳକୂପକୁ ସଚଳ କରିବା ପାଇଁ ଗ୍ରାମବାସୀ ଧାରଣା ଦେଇଛନ୍ତି। ସବୁ ବର୍ଷ ଏମିତି ହଇରାଣ ହେଉଛୁ, ପାଣି ପାଇଁ ଅସୁବିଧା ହେଉଛି, ଏଠିକି ଏଠିକି ସବୁ ବୁଲୁଛୁ ପାଣି ଯୋଗ ଯୋଗ, ଆଉ ଏଠିକି ତାଙ୍କ କୂଅମାନ ମନା କରୁଛି, କିଏ ପାଣି ଦିନ ଦେଲେ କିଏ ଦେଉନି, ଏଠିକି ଏଠି ପାଣି ଟିକେ ଯୋଗୁଁ ଖାଲି ହଇରାଣ ହେଉଛୁ। ଆଜି ଆମେ ବି ବାହାରିଥିଲୁ ଯିବା ପାଇଁ ବ୍ଲକ, ବ୍ଲକ ନ ଯିବା ଯୋଗୁଁ ଏଠି ଗଲେ କହିଲେ ଆମେ ହେଇଠୁ ଗାଡ଼ି କଲାରେ ଏତିକି ଯାକେ ବାହାରିଲା, ନହେଲେ ବାହାରି ନଥିଲା କିଛି କଥା। ପଞ୍ଚାୟତ ତାଲା ପକାଇଥିଲୁ, ଚାବି ଆମକୁ ମାଗିକିନି ନେଇକିନି ସେ ନିଜେ ଖୋଲିଲେ। ଆମକୁ ପୋଲିସ ମାନେ କହୁଛନ୍ତି ଆଉ ମା ପାଞ୍ଚ ଛଅ ଜଣ ଚାଲନ୍ତୁ ବିଟିଡ଼ିକି, ଆମେ କହିଲୁ କ'ଣ ଆମେ ଚୋରେଇଲୁ ଯେ ଯିବୁ ବିଟିଡ଼ିକି। ସମାନ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଧାନକେରା ପଞ୍ଚାୟତ। ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଲୁଣା ନଦୀରେ ପାଇପ୍ ଯୋଗେ ସରକାର ଗାଁକୁ ପାଣି ଯୋଗାଇ ଦେଉଛନ୍ତି, ମାତ୍ର ଏହାକୁ କରାଯାଉନି ବିଶୋଧନ, ଫଳରେ ପାଣି ପିଇ ରୋଗ ମୁଖରେ ପଡ଼ୁଛନ୍ତି ଲୋକେ। ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଭଦ୍ରକ ଧାମନଗରର ଫତେପୁର ପଞ୍ଚାୟତରେ ବି ସମାନ ଅବସ୍ଥା। ପଞ୍ଚାୟତର 150 ଗଭୀର ନଳକୂପ ରହିଥିବା ବେଳେ 50 ନଳକୂପରୁ ବାହାରୁଛି କେମିକାଲ ମିଶା ପାଣି। ଜଳ ବଦଳରେ ବିଷ ବ୍ୟବହାର କରୁଛନ୍ତି ଗ୍ରାମବାସୀ, ବିଷାକ୍ତ ଜଳ ପିଇ ଅନେକ ସମୟରେ ରୋଗରେ ପଡ଼ୁଛନ୍ତି ଗ୍ରାମବାସୀ। ଏବେ ବର୍ତ୍ତମାନ ଆମେ ଏଇ ଡିସେମ୍ବର 27-28 ବେଳେ ଆମେ ପୁରା ଟୋଟାଲ ପାଣି ପାନୀୟ ଜଳ ବିଲକୁଲ ଏତେ ଅଭାବ ହେଲା, ଯାହାକି ନଈରେ ପାଣି ନଥିବା ଯୋଗୁଁ ଲୋକମାନେ ପାଣି ପାଇଲେ ନାହିଁ। ମୁଁ ଏହି ସମ୍ପର୍କରେ SDO BDO ଏବଂ SDOଙ୍କୁ ମଧ୍ୟ ଭେଟିଛି। ଭେଟିବା ପରେ ସେ ମନେକର ଇଏ ଧାନକେରା ପଞ୍ଚାୟତକୁ ମୋତେ 2-4 ଦିନ ମୋତେ ପାଣି ଟ୍ୟାଙ୍କର ଯୋଗାଇ ଦେଇଛନ୍ତି, ଆଉ ପାଣି ଯୋଗାଇଲେ ନାହିଁ। ନାଇଁ ନାଇଁ ସେଇଟା ଆମର ଯେଉଁ ଆପଣ ଦେଖିଥିବେ ପ୍ରେସର ଫିଲ୍ଟର ଥ୍ରୋରେ ଆମେ ତାକୁ କ୍ଲିନ୍ କରିକି ଦିଆହେଉଛି, ବ୍ଲିଚିଂ ପାଉଡ଼ର ଆଡ଼୍ ହେଉଛି, କିନ୍ତୁ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଲୋକମାନଙ୍କୁ ଭଲ ପାଣି ଯୋଗାଇ ଦିଆହେଉଛି। ନାଇଁ ନାଇଁ ଏବେ ଇଏ ଲୁଣା ନଦୀରେ ପାଣି ଟିକେ କମିଯାଇଥିଲା, ଏବେ ସମସ୍ତଙ୍କୁ ଠିକ୍ ଭାବରେ ପାଣି ଠିକ୍ସେ ବିସର୍ଜନ କରିକି ଯୋଗାଇ ଦିଆଯାଉଛି। ସରକାରରୁ ଏଇ ଆମ ନିର୍ବାଚନ ଅଛି ତ ଆମେ ଏଇ ପାଣିଟା ପିଉଛୁ, ଆମର ସପ୍ଲାଏ ପାଣିଟା ଆସି ନାହିଁ, 10 ବର୍ଷ ହେଲାଣି ପାଇପ୍ ବିଛା ଗଲାଣି, ଆଉ ଆମେ କ'ଣ କରିବୁ? ଏଇ ଟିୱେଲ୍ ବ୍ୟବସ୍ଥାଟା ପାଇପ୍ ବ୍ୟବସ୍ଥାଟା ତୁରନ୍ତ ହେବା ଦରକାର। ସରକାରରୁ ଏଇ ଆମ ନିର୍ବାଚନ ଅଛି ତ ଆମେ ଏଇ ପାଣିଟା ପିଉଛୁ, ଆମର ସପ୍ଲାଏ ପାଣିଟା ଆସି ନାହିଁ, 10 ବର୍ଷ ହେଲାଣି ପାଇପ୍ ବିଛା ଗଲାଣି, ଆଉ ଆମେ କ'ଣ କରିବୁ? ଏଇ ଟିୱେଲ୍ ବ୍ୟବସ୍ଥାଟା ପାଇପ୍ ବ୍ୟବସ୍ଥାଟା ତୁରନ୍ତ ହେବା ଦରକାର। ସଚେତନ କରାଇ ଦେଇଛୁ, ଯାହାକି ଆମର GP ଲେବୁଲର ସବୁ ଯେଉଁ SM ପିଲା ଅଛନ୍ତି, ମିସ୍ତ୍ରୀ ବି ଅଛନ୍ତି, ସେମାନେ ବି କହିଦେଇଛନ୍ତି, ସେମାନେ ଗାର ବି ମାରିଦେଉଛନ୍ତି, ଲାଲ ଗାର କ୍ରସ୍ ମାରିଦେଉଛନ୍ତି। ନା ସେଇଟା ତ ଆମର ଯେଉଁଟା ଅସୁବିଧା ହେଉଛି ଲୋକ କମ୍ପ୍ଲେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ରିପେୟାର ସାଙ୍ଗେ ସାଙ୍ଗେ ହେଉଛି, ଲୋକଙ୍କୁ ମାନେ ଗୋଟେ ଦିନ ଭିତରେ ରିପେୟାର ହେଇଯାଉଛି ଆମର। ଓଡ଼ିଶାରେ ଏବେ ବି 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ସେହିପରି ରାଜ୍ୟରେ 47,306 ଗାଁରୁ 27,802 ଗାଁରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ କରିଥିଲେ ଘୋଷଣା, କିନ୍ତୁ ମରିଚିକା ଭଳି ବଢ଼ି ଚାଲିଛି ଡେଡ୍ଲାଇନ୍। ଏବେ ପୁଣି ଥରେ ନୂଆ ଡେଡ୍ଲାଇନ୍ ଘୋଷଣା କରାଯାଇଛି, 2025 ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ ବୋଲି ଘୋଷଣା ହୋଇଛି। ଏବେ ପ୍ରଶ୍ନ ଉଠୁଛି, ବାକି 27,000 ଗାଁକୁ ବିଶୁଦ୍ଧ ପାନୀୟ ଜଳ କେବେ? 2025 ଡେଡ୍ଲାଇନ୍ ନା ଆଉ ଥରେ ହେବ ନୂଆ ଡେଡ୍ଲାଇନ୍? ଅନୁଗୁଳରୁ ତପନ ଦାସ, ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ା ଓ ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।